जय जगन्नाथ। आपण मानकर प्रिय कार्यक्रम शंखक्षेत्र परिक्रमार सात्विक आसर को सुंदर आसर को मो शरणारविंद आपण मानक स्वागत करुचे। दर्शक बंधु ओडिशार प्रथम आध्यात्मिक चैनल प्रार्थनार ये प्रयास पछरे केवल गोटे लक्ष्य आ गोटे उद्देश्य आमे ओडिया आम मानक निश्वास प्रश्वास आ अखंड विश्वास ना महाप्रभु श्री जगन्नाथ तांको बिना ये जाति नाई कि ये जातिर जातक भी ना तेबे जातिर मूल बिंदु प्राणार आधार महाप्रभु श्री जगन्नाथ को बुझिला बेले तांका शंख क्षेत्र तांका सहित जड़ित होता अन्यान्य देवादेवी एवं तीर्थ को बुझिबार आवश्यकता अछि। शंख क्षेत्र प्रति क्षेत्र पछरे रही एक पौराणिक रहस्य एक प्रचंड तत्व आउ एक विशाल आवश्यक तथ्य ये सबू आम आपको प्रतिपादन कर आसुचु आपण निकटने आपण मान प्रिय कार्यक्रम शंख क्षेत्र परिक्रमा आज शंख क्षेत्र परिक्रमा को आहुरी सुंदर करने को मधुर करने को आम गहन अच्छा प्रतिदिन भाई जहाँ बाग्मिता जहाँ प्राज्ञापण जहाँ तत्वार्थी जिज्ञासा ये कार्यक्रम को समृद्ध करे श्री जगन्नाथ प्रेमी और जगन्नाथ चेतनार प्रचंड उद्गाता पंडित रथ शर्मा महोदय एवं आहुरी आम गहन अच्छा विशिष्ट प्राध्यापक तथा गवेषक डॉक्टर निरंजन साहू उभय को ये कार्यक्रम को स्वागत करू। आज आलोचनार प्रसंग रही मार्कंडेश्वर प्रथम रथ शर्मा महोदय निकट जानवाक चाहिए मार्कंडेश्वर स्थिति कौटी एपरी नामकरण हवा पचरे रहस्य कौन नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। जय जय जगन्नाथ जय जय जगन्नाथ जय जय जगन्नाथ कालिया सांतंग चरणारविंद जुगलरे अनंत कोटि दंडवत प्रणाम। प्रियात्मन आमे शंख नाभि मंडल परिक्रमा करूछ अहो भाग्य आमर लक्ष्य स्थल होउछि कालिया सांतंग दर्शन करिबा से जेतिकि सहज सेतिकि दुर्लभ मत से अद्रुत से सद्रुत से चाहिले धरा दियंती से चाहिले धरा दियंती ना तेणु भगवान जगन्नाथ को दर्शिबा पाई हेले आमे शंख नाभि मंडल रे परिक्रमा करी करी आमे उत्तर पट को श्रीमंदिर उत्तर पट को विराजमान करिछंती मार्कंडेय महातीर्थ जो मार्कंडेय महातीर्थ रे आमे स्नान करिथिले दर्शन करिथिले सप्तमातृकांकर आशीर्वाद लाभ करिथिले एबे आमे वर्तमान प्रवेश करिवा ए दिव्य मंदिर एठी शोभा पाउछंती जे मंदिर रे विराजमान करिछंती भगवान शंकर वंदे देव महापति सुरगुरु वंदे जगत कारणम भगवान शंकर एठी मार्कंडेश्वर नाम रे परिचित पाई एठी विराजमान करिछंती। यहाँ एक पवित्र मंदिर अति प्राचीन मंदिर मध्य गंगवंश राजत्व समय रे ए मंदिर निर्माण करा जायथिला। आमे दर्शनार्थी माने आपण माने मन रखंतु भारत अनेक तीर्थस्थान अच्छी तपोभूमि अच्छी यज्ञ भूमि अच्छी किंतु मार्कंडेय तीर्थ मार्कंडेय भूमि एत पवित्र जहाँ कि सकल शास्त्रगण माने तार उल्लेख कर आमे मंदिर भितर को प्रवेश कले प्रथमे द्वार देश रे विराजमान भगवान कर वाहन स्वयं वृषभराज भगवान वृषभ को अतिक्रम कर आमे शंकर भगवान को दर्शन करी पारिबा नाही काहेकि वृषभ पाखे दर्शन करती मार्कंडेश्वरंकर शिवंकर वृषभर गलारु एक सोमसूत्र मार्कंडेय महामुनिंकर पादर वृद्धांगुली पर्यंत बुद्धांगुली रे बंधा होइछ जहाँ को कहा जाए सोमसूत्र। भगवान जेकोसी भक्त आम जीवा बाबा हे बोली डाक पकई देले जे से तो भावग्राही से तो सदा सर्वदा नित्य भगवान को स्मरण करू थांती सदा योगी भगवान शंकर तंको जाग्रत करिबा को हेले वृषभर कोषरे ओम ब्रू ब्रूम वृषभाय नमः कई हाथ मारे से वृषभ सतेज एवं सोमसूत्र जो बंधा ही था मार्कंडेयंकर वृद्धांगुली को से भगवान शंकर को चलचंचल कर दिए करदेला भगवान शंकर अनायंती अरे कौन है भक्त टीए छिड़ा ही था कहीं भक्त वृषभर कान मध्यम ही समस्त गुहारी करी थिले वृषभ ता
ଭଗବାନ ଶଙ୍କରଙ୍କ ନିକଟରେ ପହଞ୍ଚେଇଥାଏ। ଚମତ୍କାର ତଥ୍ୟ ମାର୍କଣ୍ଡେଶ୍ୱର ଏବଂ ସେଠି କିଭଳି ଭାବରେ ସୋମସୂତ୍ରର ଉପଯୋଗିତା ରହିଛି ସେ କଥା ବଡ଼ ଚମତ୍କାର ଭଙ୍ଗୀରେ ଆପଣମାନଙ୍କୁ ବୁଝେଇ ଦେଲେ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ମାର୍କଣ୍ଡେଶ୍ୱର ଏମିତି ନାମକରଣ ପଛରେ ରହସ୍ୟ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଜୟ ଜଗନ୍ନାଥ। ଓଂ ତତ୍ପୁରୁଷାୟ ବିଧିମହେ ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍। ଶଙ୍ଖକ୍ଷେତ୍ର ପରିକ୍ରମା କରୁଥିଲା ବେଳେ ଆମେ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ତୀର୍ଥ ମାର୍କଣ୍ଡେଶ୍ୱର ପାଖରେ ପହଞ୍ଚିଛନ୍ତି। ଆପଣମାନେ ଯଥାର୍ଥରେ ଶୁଣୁଥିଲେ ପଣ୍ଡିତ ମହାଶୟଙ୍କ ପାଖରୁ, ଏଇ ମାର୍କଣ୍ଡେଶ୍ୱର ଚାରୋଟି ଜିନିଷ ଏହା ସହିତ ସଂଯୁକ୍ତ। ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ମାର୍କଣ୍ଡେୟ ଏବଂ ମାର୍କଣ୍ଡେଶ୍ୱର ସାହି, ତାଙ୍କ ନାଁରେ ହେଇଛି ଗୋଟିଏ ସାହି, ତାହା ହେଉଛି ମାର୍କଣ୍ଡେଶ୍ୱର ସାହି। ତାହା ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଆଉ ପଶ୍ଚିମ ଏଭଳି ଗୋଟିଏ କୋଣରେ ଉତ୍ତର ଦିଗରେ ଅବସ୍ଥିତ ଏଭଳି ପବିତ୍ର କ୍ଷେତ୍ର ସେ ହେଉଛି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଏବଂ ମାର୍କଣ୍ଡେଶ୍ୱର ମନ୍ଦିର, ଯେଉଁଠି ପ୍ରଳୟ କାଳରେ, ମହାପ୍ରଳୟ କାଳରେ ଯେତେବେଳେ ସପ୍ତକଳ୍ପ ଯୋଗୀ ମାର୍କଣ୍ଡ ଯେତେବେଳେ ତାଙ୍କ ନାକ ପର୍ଯ୍ୟନ୍ତ ଜଳ ପରିପୂର୍ଣ୍ଣ ହୋଇଯାଇଛି ଏବଂ ସେ ଭଗବାନଙ୍କୁ ଡାକୁଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ କଳ୍ପବଟ ପାଖରେ ନିକଟରେ ସେ ଆସି ପହଞ୍ଚିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ସେ ଯେଉଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି, ଯେଉଁଠି ତପସ୍ୟା କରିଛନ୍ତି, ସେ ତପସ୍ୟାର କ୍ଷେତ୍ର ହେଉଛି ସେ ମାର୍କଣ୍ଡେଶ୍ୱର ସ୍ଥାନ ଏବଂ ତାଙ୍କର ଆରାଧ୍ୟ ହେଉଛନ୍ତି ମାର୍କଣ୍ଡେଶ୍ୱର। ମୁନି ମାର୍କଣ୍ଡେୟ, ଏମିତି କିଏ ସନାତନୀ ଅଛି, କିଏ ହିନ୍ଦୁ ଅଛି, ଭାରତବର୍ଷରେ ଜନ୍ମ ହୋଇଥିବା କେଉଁ ଦାୟାଦ ଅଛି ଯେ ମୁନି ମାର୍କଣ୍ଡେୟଙ୍କର ନାଁ ନ ଶୁଣିଛି? ଆମେ ଯେଉଁ ଦେବତାମାନଙ୍କର ସ୍ତୁତି ଦେଖୁଛେ ତାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଦିଶଙ୍କର ଆସି ତାକୁ ଆଉ ଏକ ରୂପ ପ୍ରଦାନ କରିଛନ୍ତି। ସେହି ମାର୍କଣ୍ଡେୟଙ୍କ ସାଧନାର ପୀଠ ଏବଂ ଆରାଧ୍ୟ ଦେବତା ପ୍ରଭୁ ମାର୍କଣ୍ଡେଶ୍ୱର। ଦେଖିବାକୁ ଆପଣଙ୍କ ମନରେ ବ୍ୟଗ୍ରତା ବଢ଼ିଲାନି ନା? ଆଉ ଡେରି କରିବାନି, ବୁଲିଯିବା ମାର୍କଣ୍ଡେଶ୍ୱରଙ୍କ ନିକଟକୁ। ସେଠି ଅଛନ୍ତି ଭାଇ ଶେଷଦେବ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶୈବପୀଠ ଥିଲେ ମଧ୍ୟ ମାର୍କଣ୍ଡେଶ୍ୱର ବା ମାର୍କଣ୍ଡେୟ ମହାଦେବ ହେଉଛନ୍ତି ବହୁ ପ୍ରାଚୀନ ଆଦ୍ୟ। ଏହି ମାର୍କଣ୍ଡେୟ ମନ୍ଦିର ସମ୍ପର୍କରେ ଯାହା ମାର୍କଣ୍ଡେୟ ପୁରାଣ କହିଛି, ଭୃଗୁ ଋଷିଙ୍କର ପୁତ୍ର ହେଉଛନ୍ତି ବିଧାତା, ବିଧାତାଙ୍କ ପୁତ୍ର ହେଉଛନ୍ତି ମୁର୍କୁଣ୍ଡ, ମୁର୍କୁଣ୍ଡଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ ଏବଂ ମାର୍କଣ୍ଡେୟଙ୍କର ପୁତ୍ର ହେଉଛନ୍ତି ବେଦଶିରା। ତେବେ ମୁର୍କୁଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ ଯେତେବେଳେ 12 ବର୍ଷ ହୋଇଥିଲା, ସେ 12 ବର୍ଷର ଆୟୁଷ ନେଇ ଆସିଥିଲେ। ପିତାମାତା ଯେତେବେଳେ ଜାଣିଲେ ଦୁଃଖରେ ମିୟମାଣ ହୋଇଛନ୍ତି। ଏକଥା ପୁତ୍ର ଯେତେବେଳେ ପଚାରିଛି, କାହିଁକି ଦୁଃଖରେ ମିୟମାଣ ହେଉଛ, ନା ତୋର 12 ବର୍ଷ ଆୟୁଷ, ସେ ପିତାମାତାଙ୍କୁ କଥା ଦେଇଛି, ମୁଁ କେବେ ବି 12 ବର୍ଷରେ ମୃତ୍ୟୁ ହେବ ନାହିଁ, ମୁଁ ଯମକୁ ଜୟ କରିବି, ମୃତ୍ୟୁକୁ ଜୟ କରିବି। ବନକୁ ଚାଲିଯାଇଛନ୍ତି, ତପସ୍ୟା, କଠୋର ତପସ୍ୟା କରିଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି। ଅତି ବହୁତ ପୁରାତନ ମନ୍ଦିର ମାର୍କଣ୍ଡେଶ୍ୱର ମନ୍ଦିର। ସେ ମନ୍ଦିରରେ ମାର୍କଣ୍ଡେଶ୍ୱର ମହାଦେବ ପୂଜା ପାଆନ୍ତି, ପ୍ରତିଦିନ ସକାଳୁ ଭଲ ଭଏ।
ଯେଉଁଥିରେ ସକାଳ ଧୂପ ହୁଏ, ସନ୍ଧ୍ୟା ଆପଣଙ୍କୁ ସନ୍ଧ୍ୟା ଆଳତି ହୁଏ, ସନ୍ଧ୍ୟା ଧୂପ ହୁଏ, ମହାପୁର ପହୁଡ଼ ହୁଅନ୍ତି ଆଉ କ'ଣ। ସେଠି ଋଷି ପଞ୍ଚମୀ ପର୍ବ ଅଛି, ଲକ୍ଷ୍ମୀ ଆସନ୍ତି, ଋଷି ପଞ୍ଚମୀ ବ୍ରତ କରି ମାର୍କଣ୍ଡ ପାଖରେ ପୁରାଣ ଶୁଣି ମନ୍ଦିରକୁ ଯାଆନ୍ତି। ସେଠି କାଳିଆ ଦଳନ ହୁଏ ମାର୍କଣ୍ଡେଶ୍ୱର ପୋଖରୀରେ, ସେଠି ଗରୁଡ଼ ଆସେ, କୃଷ୍ଣ ଆସନ୍ତି, କାଳିଆ ଦଳନ ହୁଏ। ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ମହାପୁର ବସନ୍ତି ମଦନ ମୋହନ, ସେଥିରେ କାଳିଆ ଦଳନ ହେଲା ହୁଏ। ମାର୍କଣ୍ଡଙ୍କର ସହିତ ଜଗନ୍ନାଥଙ୍କର ସମ୍ପର୍କ ଅତୀବ ନିବିଡ଼। ଏହି ମାର୍କଣ୍ଡଙ୍କ ପାଖକୁ ଆସିଥାନ୍ତି କିଏ? ଚକ୍ର ନାରାୟଣ, ବାଡ଼ି ନୃସିଂହ, କଣ୍ଡ ନୃସିଂହ ଏବଂ ମଦନ ମୋହନ, ଏ ସମସ୍ତ ଦେବତା ପ୍ରତିନିଧିତ୍ୱ କରୁଥିବା ମହାପ୍ରଭୁଙ୍କର ମାର୍କଣ୍ଡଙ୍କ ନିକଟକୁ ଆସି ଏଥିରେ ତାଙ୍କର ନୀତିକାନ୍ତି ରହିଅଛି। ଏବଂ ମାର୍କଣ୍ଡଙ୍କ ସମ୍ପର୍କରେ ଆମେ ଯାହା ଜାଣିଛେ, ଯେଡ଼ ବଡ଼ ରୋଗ ବ୍ୟାଧି ଆସୁ ମାର୍କଣ୍ଡଙ୍କ ଠାରେ ଶରଣାପନ୍ନ ଗଲେ ସମସ୍ତ ରୋଗ ଦୂର ହୋଇଥାଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି। ତେଣୁ ମାର୍କଣ୍ଡଙ୍କ ପାଖକୁ ଆସି ଦର୍ଶନ କରନ୍ତୁ। ତେବେ ମାର୍କଣ୍ଡେୟ ଋଷି ବା ମାର୍କଣ୍ଡ ପୂଜା କରୁଥିବା ଈଶ୍ୱର ମାର୍କଣ୍ଡେଶ୍ୱର, ଯେତେବେଳେ ଆପଣ ଦେଖିବେ ଭୂମିପତନ ଠାରୁ କୌଣସି ମନ୍ଦିରକୁ ଆପଣ ଅନୁଭବ କରିପାରିବେ ନାହିଁ। ରାସ୍ତାର ଭୂମିପତନ ଠାରୁ ପ୍ରାୟ 30-40 ଫୁଟ ତଳେ ସ୍ୱୟମ୍ଭୁ ଏ ମହାଦେବ ଅଛନ୍ତି। କିନ୍ତୁ ସବୁଠାରେ ଶକ୍ତି ମଧ୍ୟରେ ଲିଙ୍ଗ ଦର୍ଶନ କରିବେ, ଏ ମହାଦେବଙ୍କ ପାଖରେ ମାର୍କଣ୍ଡଙ୍କ ପାଖରେ ଆପଣ ଶକ୍ତିଠାରେ ଲିଙ୍ଗ ଦର୍ଶନ କରିପାରିବେ ନାହିଁ। କୁହାଯାଏ, କଥିତ ଅଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଲିଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଥିଲା ଯେତେବେଳେ ମାର୍କଣ୍ଡେୟ ଋଷି କୁଣ୍ଢେଇ ଧରିଥିଲେ ଯମରାଜଙ୍କର କବଳରୁ ରକ୍ଷା ପାଇବା ପାଇଁ। ଠିକ୍ ସେତିକିବେଳେ ଲିଙ୍ଗ ଦେହରୁ ବିତାଡ଼ିତ ହୋଇଥିଲେ ଈଶ୍ୱର ରକ୍ଷା କରିଥିଲେ ମାର୍କଣ୍ଡକୁ। ସେହି ଅନୁସାରେ ଏଠି ଲିଙ୍ଗ ଦର୍ଶନ ନାହିଁ। ତେବେ ଆସନ୍ତୁ, ମାର୍କଣ୍ଡେୟଙ୍କ ସମ୍ପର୍କରେ ଆହୁରି ଅନେକ ଗୁଢ଼ ତଥ୍ୟ ରହିଛି ଏ ଶ୍ରୀକ୍ଷେତ୍ର ମାଟିରେ ଜାଣିବା। ଷ୍ଟୁଡ଼ିଓକୁ ଚାଲନ୍ତୁ। ଦେଖୁଥିଲେ ପ୍ରଭୁ ମାର୍କଣ୍ଡେଶ୍ୱରଙ୍କୁ ଆଉ ଶୁଣୁଥିଲେ ଶେଷଦାବ ଭାଇଙ୍କ ଠାରୁ ମାର୍କଣ୍ଡେଶ୍ୱରର କଥା। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଶ୍ରୀକ୍ଷେତ୍ରବାସୀ ଆପଣ ଏବଂ ଶ୍ରୀକ୍ଷେତ୍ରବାସୀଙ୍କର ଶ୍ରୀ ସେବକ ମଧ୍ୟ ଆପଣ। ଶାସ୍ତ୍ର କହନ୍ତି ମାର୍କଣ୍ଡେୟଙ୍କ ବିଷୟରେ ଅନେକ ଶାସ୍ତ୍ର ଅନେକ କଥା କହିଛନ୍ତି। ମାର୍କଣ୍ଡେୟଙ୍କର ପିତା ମୃକୁଣ୍ଡ ଋଷି ଅପୁତ୍ରିକ ଥିଲେ। ସେ ପୁତ୍ରବାନ ହେବା ପାଇଁ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତ ମାର୍କଣ୍ଡେୟ ମହାମୁନି ଯେତେବେଳେ ମୃକୁଣ୍ଡ ଋଷି ପୁତ୍ରଟିଏ ଲାଭ କଲେ, ଦୈବାତ ଦୈବ ବଳେ ଦୁର୍ବଳେ, ଦୈବର ନିଧାନର ଅନୁସାରେ ହଠାତ୍ ତାଙ୍କର ଯମ ଆସି ଦିନେ ପହଞ୍ଚିଲେ ଏ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯମ ତ କାଳ ତ ଭଗବାନ ଶଙ୍କରଙ୍କର ମନ୍ଦିର ଭିତରକୁ ବା ଶଙ୍କରଙ୍କର ଦ୍ୱାରକୁ ଅତିକ୍ରମ କରି ଯାଇପାରିବ ନାହିଁ, କାରଣ ଦ୍ୱାର ମୁହଁରେ ଅଛନ୍ତି କାଳରାତ୍ରୀ ଏବଂ କ୍ଷେତ୍ରପାଳ, ସେମାନଙ୍କୁ ଅତିକ୍ରମ କରି ଯାଇପାରିବ ନାହିଁ। ତେଣୁ ଯମ ତଳେ ଦେଖିଲା ଯେ ଏ ପିଲାଟି ଗୋଟିଏ ପିଲାଟିକୁ ତାର ବୟସ ହେଇଯାଇଛି ଏବଂ ତାକୁ କାଳ ଫାସ ପକେଇ ନେଇକିରି ଯିବି, ତ ଯମ ସେଠି ଯେତେବେଳେ କାଳ ଫାସକୁ ପକେଇଛନ୍ତି, ଇଏ ଭୟରେ ପିଲାଟି ତ ଭୟରେ ଯାଇ ଭଗବାନ ଶଙ୍କରଙ୍କୁ ଯାଇ ଜାକି ପକେଇଛି ଏବଂ ତାର ଭକ୍ତି ତାର ସ୍ତୋତ୍ର ତାର ମନ୍ତ୍ରରେ ଭଗବାନ ଶଙ୍କର ଆପଣ ଦେଖିବେ ମାର୍କଣ୍ଡେଶ୍ୱର ମହାଦେବଙ୍କର ଯେଉଁ ଲିଙ୍ଗ ତାହା ଦୁଇ ଫାଳ ବିଶିଷ୍ଟ। ମୁଁ ପଚାରିଲି, ଶାସ୍ତ୍ର ମାଧ୍ୟମର ଲୋକ କଥା ମଧ୍ୟ ରହିଛି, ଭଗବାନ ଶଙ୍କର ଭକ୍ତର ଆର୍ତି ହୋଇ ଭକ୍ତର ନିବେଦନକୁ ଗ୍ରହଣ କରି ଏପରି ଭାବରେ ଅନ୍ୟାନ୍ୟ ଭକ୍ତରେ ମାର୍କଣ୍ଡେୟଙ୍କ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ସେ ଏପରି ଭାବରେ ତାଙ୍କୁ ଭକ୍ତିରେ ଜାବୁଡ଼ି ଧରିଛନ୍ତି, ସେ ଶକ୍ତି ଦୁଇଫାଳ ହେଇଯାଇଛନ୍ତି, ହରିହରାତ୍ମକ ବିଗ୍ରହ ରୂପରେ ପ୍ରକଟ ହେଇଛନ୍ତି ଏବଂ ତତମଧ୍ୟରୁ ଭଗବାନ ଶଙ୍କର ବାହାରି ଯମରାଜର କାଳ ଫାସକୁ ଖଣ୍ଡନ କରି ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ତୁମର ନା ଆଜ୍ଞା ମୁଁ କ'ଣ କରିବି, ଆପଣଙ୍କର ତ ପ୍ରକୃତିର ନିୟମ ପାଞ୍ଜିରେ ଲେଖା ହେଇଛି, 7 ବର୍ଷରେ ଆର ମୃତ୍ୟୁ ହେବ ଏବଂ 7 ବର୍ଷ ଆର ପୁରିଗଲା, ତାକୁ କାଳ ଫାସ ପକେଇ ନେଇକିରି ଯିବି, ନେରେ ମୁଖ ତୁମେ ଜାଣିନ ସେ ମୋ ଶରଣାଚରଣ ଅରବିନ୍ଦରେ ଆସି ସମର୍ପିତ ହେଇଛି। ତେଣୁ 7 କଳ୍ପ ପର୍ଯ୍ୟନ୍ତ ଭଗବାନ ଶଙ୍କର ସେଠାରେ ତାକୁ ଜୀବିତ କଲେ ଏବଂ ଭଗବାନ ମାର୍କଣ୍ଡେଶ୍ୱର ଦୁଇ ଫାଳରେ ବିଭକ୍ତ ହୋଇ ରହିଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଭଗବାନ ମାର୍କଣ୍ଡେୟ ମହାଙ୍କର ମନ୍ଦିର ଯେଉଁ ଏହାଙ୍କୁ ସାଗର ବୋଲି କୁହାଯାଏ, ପଞ୍ଚସାଗର ଅଛନ୍ତି ପଞ୍ଚତୀର୍ଥ, ସେମିତି ପଞ୍ଚସାଗର ଶ୍ରୀକ୍ଷେତ୍ରରେ ଅଛନ୍ତି। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ।
ମାର୍କଣ୍ଡେଶ୍ୱର ଆପଣମାନେ ଜାଣନ୍ତି ଏଇ ସଂଘକ୍ଷେତ୍ର ପରିକ୍ରମାରେ ବିଭିନ୍ନ ବିଭାଗରେ କେତେ କେତେ ପ୍ରସିଦ୍ଧି କଥା ଆଲୋଚନାକୁ ଆସିଛନ୍ତି। ତା ଭିତରେ ଚାରିଜଣ ଋଷିଙ୍କର କଥା ଆସିଛନ୍ତି। ତନ୍ମଧ୍ୟରେ ଆପଣ କଣ୍ଡୁ ଋଷି ହୁଅନ୍ତୁ, ଅଙ୍ଗିରା ଋଷି ହୁଅନ୍ତୁ, ମାର୍କଣ୍ଡେୟ ହୁଅନ୍ତୁ, ଏ ଚାରି ଋଷି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଏହି କ୍ଷେତ୍ରର ପ୍ରମୁଖ ବେଦ ବେଦାନ୍ତ ପ୍ରସିଦ୍ଧି ଦେବତା ଆଚାର୍ଯ୍ୟ ମୁନି ଆଉ ଋଷି ଯେଉଁମାନେ ଶଙ୍ଖକ୍ଷେତ୍ର ପରିକ୍ରମାର ମୂଳ ପୁରୋଧା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏଠି ଯଜ୍ଞ କଲେ, କାରଣ ଦୁଇଜଣ ଲୋକ ନୀଳମଣି ବିଗ୍ରହ ଦର୍ଶନ କରିଥିଲେ, ନୀଳମାଧବଙ୍କୁ ଦର୍ଶନ କରିଥିଲେ, ସେ ହେଉଛନ୍ତି ବିଦ୍ୟାପତି ଏବଂ ଆଉ ଜଣେ ହେଉଛନ୍ତି ବିଶ୍ୱାବସୁ। ତତ୍ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚାହିଁଛନ୍ତି ଦର୍ଶନ କରିବା ପାଇଁ, ସେ ଯେଉଁ ନୂଆ ମୂର୍ତ୍ତି ଦେଖିଛନ୍ତି ଯଜ୍ଞରୁ ଉଦ୍ଭୁତ ହୋଇଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସ୍ୱରୂପ ପାଇଛନ୍ତି ଏବଂ ତୀର୍ଥ କ୍ଷେତ୍ର ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ସେଥିରେ ଚାରିଜଣ ହେଉଛନ୍ତି ପ୍ରମୁଖ, ତନ୍ମଧ୍ୟରେ ମାର୍କଣ୍ଡେୟ ହେଉଛନ୍ତି ଅନ୍ୟତମ। ଚମତ୍କାର ତଥ୍ୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ ଆଉ ଏକ ବିରଳ ତଥ୍ୟ ଦେବାକୁ ଚାହିଁବୁ। ଶ୍ରୀକ୍ଷେତ୍ରରେ ଅନେକ ସାହି, ଅନେକ ପଡ଼ା, ଅନେକ ଜନବସତି, କିନ୍ତୁ ଶ୍ରୀକ୍ଷେତ୍ରର ଆଦିବସତି ବା ପ୍ରଥମ ବସତି ଯେଉଁଠି ଗଢ଼ି ଉଠିଥିଲା ସେ ସ୍ଥାନ ଭାବରେ ଶ୍ରୀକ୍ଷେତ୍ରବାସୀମାନେ ଏବଂ ଗବେଷକମାନେ ସ୍ୱୀକାର କରନ୍ତି, ଏହା ମାର୍କଣ୍ଡେଶ୍ୱର ସାହି। ଅର୍ଥାତ୍ ମୁନି ମାର୍କଣ୍ଡେୟ ଥିଲେ ଶ୍ରୀକ୍ଷେତ୍ରର ପ୍ରଥମ ବାସିନ୍ଦା ଏବଂ ତାଙ୍କଠୁ କ୍ରମଶଃ ଏ ସଭ୍ୟତା ସଂସ୍କୃତି ବିକଶିତ ହୋଇଛି। ଯଦି ସେ କଥା ସତ ହୋଇଥାଏ ତାହେଲେ ଆମେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ସେମାନେ ଗୋଟିଏ ଋଷି ବର୍ଗ ବା ଋଷି ସମ୍ପ୍ରଦାୟର ପ୍ରତିନିଧି। ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଆପଣ ଯେତେବେଳେ ବି ତଥ୍ୟ ପ୍ରଦାନ କରନ୍ତି, ଶାସ୍ତ୍ରକୁ ଯେତିକି ଯାଆନ୍ତି ସେତିକି ଲୋକାଚାର, ଲୋକକଥା ଏବଂ ନିଜ ସୁନ୍ଦର ଭାବନାକୁ ମିଶାଇ ଗୋଟେ ଅପୂର୍ବ ଆବେଗର ପରିବେଶ ତିଆରି କରନ୍ତି। ନାଇଁ ନାଇଁ, ସେ କଥା ନୁହେଁ। ଧର୍ମଶାସ୍ତ୍ର ସମାଜ ସବୁବେଳେ ଗୋଟିଏ ଧର୍ମଶାସ୍ତ୍ର, ଗୋଟିଏ ସମାଜ, ଦୁଇଟିକି ଆଧାର କରି ସମାଜ ଗତି କରିଛି। ସମାଜକୁ କେବେ ଧର୍ମଶାସ୍ତ୍ର ଛାଡ଼ି ଦେଇନାହିଁ ବା ଧର୍ମଶାସ୍ତ୍ର ସମାଜକୁ କେବେ, ଉଭୟ ପରସ୍ପର ପରିପୂରକ ଅଟନ୍ତି। ଆପଣ ଦେଖନ୍ତୁ, ଆମେ ଭଗବାନ ଶଙ୍କରଙ୍କର ମାର୍କଣ୍ଡେଶ୍ୱର ମନ୍ଦିରକୁ ଯାଉଛେ। ଭଗବାନ ମାର୍କଣ୍ଡେଶ୍ୱର ମନ୍ଦିରକୁ ଗଲେ ପ୍ରତ୍ୟେକ ଶିବ ମନ୍ଦିରର ଉପରେ ତ୍ରିଶୂଳ ଥାଏ। ଆମେ ଭାରତୀୟ ସ୍ଥାପତ୍ୟରେ ଆମେ କୌଣସି ମନ୍ଦିରକୁ ଯଦି ଆମେ ଦେଖିଦେବା, ସେ ମନ୍ଦିର ଉପରେ ଥିବା ଚୂଡ଼ା ଉପରେ ଯେଉଁ ଚକ୍ର ହଉ, ଚକ୍ର ଅଛି ଆମେ ଦେଖିବା ବିଷ୍ଣୁ ମନ୍ଦିର ବା ଦୁର୍ଗା ମନ୍ଦିର, ତ୍ରିଶୂଳ ଅଛନ୍ତି ଏହା ଶିବଙ୍କ ମନ୍ଦିର, ଅଙ୍କୁଶ ଅଛି ଇଏ ଗଣେଶଙ୍କ ମନ୍ଦିର, ତ ବିବିଧ ପ୍ରକାରର ସିମ୍ବଲ ରୁହେ, ପ୍ରତୀକ ରୁହେ, ଆମେ ଜାଣିପାରିବା ଇଏ ବିଷ୍ଣୁ ମନ୍ଦିର ବା ଇଏ ଶିବ ମନ୍ଦିର ବା ଇଏ କ'ଣ ମନ୍ଦିର। କିନ୍ତୁ ଯେତେବେଳେ ଆମେ ମାର୍କଣ୍ଡେଶ୍ୱର ମନ୍ଦିରକୁ ଯିବା, ଗବେଷକମାନେ ମଧ୍ୟ ଏହା ପ୍ରତି ନଜର କରିବାର ଅଛି। ଯେତେବେଳେ ଯିବା, ଗୋଟିଏ ଚକ୍ର ଶିବ ମନ୍ଦିର ଉପରେ ବିରାଜମାନ କରିଛନ୍ତି, ହଠାତ୍ ଆଶ୍ଚର୍ଯ୍ୟ ଲାଗିବ। କେଉଁ ଶାସ୍ତ୍ରରେ ତେମିତି ଶାସ୍ତ୍ରରେ ନାହିଁ ଯେ ଶିବ ମନ୍ଦିର ଉପରେ କୌଣସି ପଣ୍ଡିତ ମୁକ୍ତି ମଣ୍ଡପରେ ଯାଇ ପଚାରିବା, ଆଜ୍ଞା ମୁଁ ଗୋଟେ ଶିବ ମନ୍ଦିର କରୁଛି, ତାର ଚୂଡ଼ା ଦେଶରେ ଦଧି ନଉତି ଉପରେ କ'ଣ ରଖିବି? ସେ କେବେ ତ୍ରିଶୂଳ ରଖିବେ। କିନ୍ତୁ ଏଠି ଚକ୍ର ବିରାଜମାନ କରିଛନ୍ତି, ଶାସ୍ତ୍ର କହୁଛନ୍ତି, ମାର୍କଣ୍ଡେୟ ମୁନିଙ୍କର ଯେଉଁ ଗାଥା, ଯେଉଁ କଥା ରହିଅଛି, ମାର୍କଣ୍ଡେୟ ମହାମୁନି ଯେତେବେଳେ ଯେଉଁ ମହାପ୍ରଳୟ କଥା କହୁଥିଲେ, ମହାପ୍ରଳୟ ସମୟରେ ହିଁ ଭଗବାନ ସେଠି ମାର୍କଣ୍ଡେୟ ହରି ଏବଂ ହରଙ୍କୁ ଦର୍ଶନ କରିଛନ୍ତି ଏବଂ ସେଠି ପ୍ରାର୍ଥନା କରିଛନ୍ତି। ମାର୍କଣ୍ଡେୟଙ୍କର ସ୍ତୁତିରେ ସେଠି ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ଏଠାରେ ତୁମେ ଏକ ତୀର୍ଥ ସ୍ଥାପନ କର ଏବଂ ଭଗବାନ ଶଙ୍କରଙ୍କୁ ଏଠି ତୁମେ ସ୍ଥାପନ କର ଏବଂ ଚକ୍ର ଦ୍ୱାରା ସେହି ସ୍ଥାନକୁ ସେ ଦ୍ୱିଖଣ୍ଡ କରିଛନ୍ତି ଏବଂ ଗର୍ତ୍ତ କରିଛନ୍ତି ଏବଂ ସେଠାରେ ଭଗବାନ ଚକ୍ରକୁ ସେଇଠାରେ ସ୍ଥାପନ କରିଛନ୍ତି। ଆପଣ ଜାଣିଥିବେ ସେଠି ତୁଳସୀ ପଡ଼ିକରି ମଧ୍ୟ ଭୋଗ ହେଇପାରେ ଶଙ୍କରଙ୍କ ପାଖରେ, ଆଜ୍ଞା ଇଏ ହେଲା ତାର ବିଶେଷତ୍ଵ ଅଟେ। ଏବଂ ସେ ଏପରି କ୍ଷେତ୍ର ଏବଂ ମନ୍ଦିର ଉପରେ ଚକ୍ର ରହିଛନ୍ତି ଏବଂ ସାଗର, ଆପଣ ଜାଣିଥିବେ ଆମେ ସାଗର ଶବ୍ଦର ଅର୍ଥ ଆପଣ ଧରୁଥିବେ ଯେ ନଦୀ ବା ଗୋଟେ ତୀର୍ଥ କ'ଣ ଧରୁଥିବେ। ଭଗବାନ ମାର୍କଣ୍ଡେୟଙ୍କର ଚଳନ୍ତି ବିଗ୍ରହ ପ୍ରତିମା ଶ୍ରୀମନ୍ଦିରର ଦକ୍ଷିଣ ଘର ଭିତରେ ସଦା ସର୍ବଦା ଥାନ୍ତି। ବର୍ଷକୁ ଶୀତଳ ଷଷ୍ଠୀ ବା ଯାହାର ନାମ ଆରଣ୍ୟକ ଷଷ୍ଠୀ, ଯେଉଁ ଆରଣ୍ୟକ ଷଷ୍ଠୀ, ସେ ଆରଣ୍ୟକ ଷଷ୍ଠୀ ଭିତରେ ଯଦି ଆମେ ଦେଖିବା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ଆରଣ୍ୟକ ଷଷ୍ଠୀ ଦିନ ଏକତ୍ରିତ ବସି ଶ୍ରୀମନ୍ଦିରରେ ଗର୍ଭ ଲକ୍ଷ୍ମୀଙ୍କର ଜଗମୋହନରେ ପଞ୍ଚଗ୍ରାସ କରନ୍ତି।
ଏବଂ ଯେଉଁଥିରେ ପଞ୍ଚସାଗର ହେଉ ବା ଯାହାର ନାମ ପଞ୍ଚପାଣ୍ଡବ, ଯୁଧିଷ୍ଠିର, ଜମ୍ବେଶ୍ୱର ହେଉଛନ୍ତି ଯୁଧିଷ୍ଠିର, ମାର୍କଣ୍ଡେୟ ହେଉଛନ୍ତି ଅର୍ଜୁନ ଏବଂ ଲୋକନାଥ ହେଉଛନ୍ତି ଭୀମ, ନକୁଳ ହେଉଛନ୍ତି କପାଳ ଲୋଚନ, ସହଦେବ ହେଉଛନ୍ତି ନୀଳକଣ୍ଠ। ଏହି ନାମରେ ପଞ୍ଚପାଣ୍ଡବ ନାମରେ ଶାସ୍ତ୍ର କହନ୍ତି ଆରଣ୍ୟକ ଷଷ୍ଠୀ ବା ତାର ଅପର ନାମ ଶୀତଳ ଷଷ୍ଠୀ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚପାଣ୍ଡବଙ୍କୁ ସାଥିରେ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବ୍ରତ ପାଳନ କରିଥିଲେ ତାର ନାମ ହେଉଛି ଆରଣ୍ୟକ ଷଷ୍ଠୀ। ଏବଂ ଏହି ବ୍ରତର ଅନ୍ତିମ ଦିନ ମାର୍କଣ୍ଡେଶ୍ୱର ମନ୍ଦିରରୁ ମାର୍କଣ୍ଡେଶ୍ୱର ଯାଆନ୍ତି, ବୃଷଭ ଉପରେ ବିରାଜମାନ କରି ଆପଣ ମନ୍ଦିର ଭିତରେ ପ୍ରବେଶ କଲେ ମାଆଙ୍କର ଚଳନ୍ତି ପ୍ରତିମା ପାର୍ବତୀ ପ୍ରତିମା ମଧ୍ୟ ସେଇଠି ଅଛନ୍ତି ଏବଂ ପଞ୍ଚପାଣ୍ଡବ ବସିବେ ସେଠାରେ ରହି ସେଠି ପଞ୍ଚଗ୍ରାସ ହୋଇଥା। ଏହା ଏକ ଅନନ୍ୟ ପରମ୍ପରା ଅଟେ। ଏବଂ ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଚନ୍ଦନ ଯାତ୍ରା ସମୟରେ ରାମକୃଷ୍ଣ ବେନି ଭାଇ ଆଗରେ ଚାଲନ୍ତି ଏବଂ ମଝିରେ ମଣିବିମାନ, ତତ ପଛରେ ପଞ୍ଚପାଣ୍ଡବ ରହିଥାନ୍ତି ଯାହାଙ୍କୁ ପଞ୍ଚସାଗର ବୋଲି କୁହନ୍ତି। ଏବଂ ଏଠି ଗୋଟିଏ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ ଗୋଟିଏ ଶିଳାଲେଖ ଅଛି, ଅତି ପ୍ରାଚୀନ ଶିଳାଲେଖ, ଯେଉଁ ଶିଳାଲେଖକୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ନେଇକରି ମଧ୍ୟ ଯାଇଛନ୍ତି, ତାର ତଥ୍ୟକୁ ମଧ୍ୟ ପ୍ରଦାନ କରିନାହାନ୍ତି, ତାର କିଞ୍ଚିତ ଅଂଶକୁ ଯାହା ଆମର ପଣ୍ଡିତ ସଦାଶିବ ଶର୍ମା ତାକୁ ଉଲ୍ଲେଖ କରିଥିଲେ, ତା ଦେହରେ ଲେଖା ଅଛି। ତା ଦେହର ତାର ମୂଳ ବିଚାର ହେଲା ଯେ ମାର୍କଣ୍ଡେୟ ଯେପରି ପଞ୍ଚତୀର୍ଥ ପ୍ରତ୍ୟେକ ତୀର୍ଥ ନିକଟରେ କେବଳ ଯେ ଇନ୍ଦ୍ରଦମ୍ନ ନିକଟରେ ରାଜା ଯଜ୍ଞ କରିଥିଲେ ତା ନୁହେଁ, ଏ ପଞ୍ଚତୀର୍ଥ ନିକଟରେ ଭଗବାନ ସେଠି ଆଦିମ କାଳରୁ ଋଷିମୁନିମାନେ ଯଜ୍ଞ କରିଛନ୍ତି। ପିଆଜର ଚୋପା ପରସ୍ତ ପରସ୍ତ ଛାଡ଼ିବା ପରି ଶଙ୍ଖକ୍ଷେତ୍ରର ପ୍ରତିଟି ତୀର୍ଥ ବିଷୟରେ ଗୋଟିଏ ପରେ ଗୋଟିଏ ତଥ୍ୟକୁ ପିଆଜର ପରସ୍ତ ପରସ୍ତ ଚୋପା ପରି ଛଡ଼େଇଲେ ମଧ୍ୟ ଅଛଡ଼ା ରହୁଛି ଅନେକ ଚୋପା, ଜାଣିବାକୁ ରହୁଛି ଆହୁରି ଅନେକ କଥା। ଏମିତି ଏକ ପ୍ରଚଣ୍ଡ ଆହ୍ୱାନ ଆପଣମାନଙ୍କ ପାଇଁ ରଖିବୁ ଆଜିର ଏ ଶଙ୍ଖକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ଧନ୍ୟବାଦ ପ୍ରଦାନ କରିବୁ ଦୁଇ ପ୍ରମୁଖ ଅତିଥିଙ୍କୁ। ବିଦାୟ ନେଉଛୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।